673 ନୂଆ ପଜିଟିଭ ଚିହ୍ନଟ ଗଞ୍ଜାମରୁ ସର୍ବାଧିକ 249 ସଂକ୍ରମିତ ଆକ୍ରାନ୍ତଙ୍କ ମଧ୍ୟରେ 446 ଲୋକାଲ ସଂକ୍ରମଣ 227 ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,110କୁ ବୃଦ୍ଧି ସେପଟେ ଆଉ 6 ମୁଣ୍ଡ ନେଲା କରୋନା ଦେଶରେ ବେକାବୁ କରୋନା ପ୍ରଥମ ଥର ଗୋଟିଏ ଦିନରେ 40,000ରୁ ଅଧିକ ପଜିଟିଭ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା 11,00,000 ପାର 24 ଘଣ୍ଟାରେ ମହାରାଷ୍ଟ୍ରରେ 9,518 ନୂଆ କେସ୍ 258 ମୃତ ଯାଜପୁରରେ ଗୁଣି ସନ୍ଦେହରେ ବିଭତ୍ସ ହତ୍ୟା ଦୁଇ ଜଣଙ୍କୁ ଜୀଅନ୍ତା ଜାଳିଦେଲେ ମାଲକାନଗିରିରେ ବି ଅନ୍ଧବିଶ୍ୱାସରେ ଅନ୍ଧ ହେଲା ମଣିଷ ନିସ୍ତୁକ ମାଡ଼ ସହ ମହିଳାଙ୍କୁ ବିଷ୍ଠା ଖୁଆଇଲେ ତଥାକଥିତ ଗୁଣିଆ ନବରଙ୍ଗପୁର କୁପୁଆ ଗାଁରେ କଙ୍ଗାରୁ କୋର୍ଟ ଯୁବକ ଯୁବକଙ୍କୁ ଧରି ନିର୍ଦ୍ଧମ ଛେଚିଲେ ଗ୍ରାମବାସୀ ମାଡ଼ ପରେ ମାଗୁଛନ୍ତି ଟଙ୍କା ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ଆଜିଠୁ ଦିଲ୍ଲୀ ଏମ୍ସରେ କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ପ୍ରଥମ 10 ଘଣ୍ଟାରେ ପଞ୍ଜୀକରଣ କଲେ 1,000ରୁ ଅଧିକ ଫଳାଫଳ ଉପରେ ସାରା ଦେଶର ନଜର 12 ସେଣ୍ଟରରେ ପୂର୍ବରୁ ଆରମ୍ଭ ହୋଇଛି ପରୀକ୍ଷଣ କେମିତି ଖୋଲିବ ସ୍କୁଲ ଅଭିଭାବକଙ୍କ ମତ ଲୋଡ଼ିଲେ କେନ୍ଦ୍ର ସରକାର ଆଜି ଫିଡ୍ବ୍ୟାକ୍ ଗ୍ରହଣ କରିବାର ଶେଷ ତାରିଖ ମିଳିଥିବା ତଥ୍ୟ ଆଧାରରେ ନୂଆ ଯୋଜନା କରିବ ଶିକ୍ଷା ମନ୍ତ୍ରଣାଳୟ ଏବେ ଗ୍ରାହକଙ୍କୁ ଠକିବା ହେବ ମୁସ୍କିଲ ଅତି ରଞ୍ଜିତ ବିଜ୍ଞାପନ ଦେଖାଇଲେ ଯିବେ ଜେଲ୍ ବଦଳିଲା 35 ବର୍ଷ ପୁରୁଣା ଉପଭୋକ୍ତା ଆଇନ ଆଜିଠୁ ଦେଶରେ ଲାଗୁ ହେବ ନୂଆ ଗ୍ରାହକ ସୁରକ୍ଷା ଆଇନ ଜୁଲାଇ 22ରେ ଇଣ୍ଡିଆ ଆଇଡିଆଜ୍ ସମିଟ 2020ର ମୋଦିଙ୍କ ସମ୍ବୋଧନ କରୋନା ମୁକାବିଲା ପାଇଁ ସ୍ଥିର ହେବ ରୂପରେଖ ଆଲୋଚନାର ଆଧାର ହେବ ଆମେରିକା ଭାରତର ନୂଆ ପାର୍ଟନରସିପ୍ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ଏବଂ ଆଜି ପବିତ୍ର ଲାଗି ଅମାବାସ୍ୟା ମହାପ୍ରଭୁଙ୍କୁ ଲାଗି ହେବ ରତ୍ନଚିତା ଶ୍ରୀଜଗନ୍ନାଥଙ୍କୁ ହୀରା ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ଲାଗି ହେବ ପାନାଚିତା